ଭକ୍ତଙ୍କର ଭିଡ଼ ପ୍ରଭୁ ରାମଚନ୍ଦ୍ରଙ୍କର ଦିବ୍ୟ ଦର୍ଶନ ପାଇଁ ସକାଳୁ ଭିଡ଼ ଲାଗିଛି ପ୍ରବଳ ଥଣ୍ଡାରେ ସରଜୁ ନଦୀରେ ବୁଡ଼ ପକାଇ ରାମଲଲାଙ୍କ ଦର୍ଶନ କରୁଛନ୍ତି ଭକ୍ତ ପ୍ରଭୁ ରାମଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ ଦୁଇ ଦିନରେ ଆଠ ଲକ୍ଷ ଭକ୍ତ ରାମଲଲାଙ୍କୁ ଦର୍ଶନ କଲେଣି ଭକ୍ତମାନେ ସକାଳ ଛଅଟାରୁ ରାତି ଦଶଟା ପର୍ଯ୍ୟନ୍ତ ରାମଲଲାଙ୍କ ଦର୍ଶନ ପାଇପାରିବେ ଆଉ ଦର୍ଶନ ସମୟରେ ଆରତି ଓ ଭୋଗ ପାଇଁ ପନ୍ଦର ମିନିଟ୍ ସମୟ ନେଇପାରିବେ ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ପନ୍ଦରରୁ କୋଡ଼ିଏ ସେକେଣ୍ଡ ସମୟ ମିଳିବ ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି ର୍ୟାପିଡ୍ ଆକ୍ସନ୍ ଫୋର୍ସ ଆଉ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଅପିଲ୍ କରିଛନ୍ତି ମନ୍ଦିର ପ୍ରଶାସନ आस पास के स्थान लोग भारी संख्या में पैदल चल करके आ रहे हैं अभी तक एक एक किलोमीटर की दो लाइनें हमारी लग चुकी है। और हैं और सभी लोग सुव्यवस्थित हैं सभी के दर्शन प्रारंभ हुए हैं और हम लोग लगातार इसको भ्रमण रह करके लोगों को सुनिश्चित करा रहे हैं इसमें एक प्रोसेस है कि हर आदमी कोई भी आदमी जो सामान लेके आता है उसको रखवाना होता है पीएफसी में पब्लिक फैसिलिटेशन सेंटर में वहाँ पे उसकी इस बैगेज स्कैनर्स के थ्रू लोग निकलते हैं देख सामान निकलता है उसकी हमारी एक अलग से फिजिकल फ्रिस्किंग के लिए भी एक अलग काउंटर है वहाँ से होते हुए एक सर्कुलेशन में लोग जाते हैं

ମନ୍ଦିର ବାହାରେ ତିନି ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଅଯୋଧ୍ୟାରେ ଭିଡ଼ ନିୟନ୍ତ୍ରଣ ସମ୍ପର୍କିତ ଏକ ବୈଠକର ସମୀକ୍ଷା କରି ଆସିବାକୁ ଥିବା ପୂର୍ବରୁ ସୂଚନା ଦେବାକୁ ଭିଭିଆଇପିଙ୍କୁ ଅନୁରୋଧ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଏହା ସହିତ ଶ୍ରଦ୍ଧାଳୁଙ୍କର ଦର୍ଶନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି